ଗୃହିଣୀଙ୍କର କିଛି କାମ ନାହିଁ, ଖାଲି ତ ଘରେ ଦିନସାରା ବସନ୍ତି, ଆଉ ତାଙ୍କର କ'ଣ କାମ? କିନ୍ତୁ ଗୋଟେ ଗୃହିଣୀ ଯେତେବେଳେ ନିଜର ସବୁ ସମୟ ଦେଇ ପରିବାରର ପିଲାଛୁଆଙ୍କ ଦାୟିତ୍ୱ ନିଏ ନା, ସେତେବେଳେ ଗୋଟେ ପୁରୁଷ ବିନା ଟେନସନରେ ତା କାମ ପ୍ରତି ଧ୍ୟାନ ଦେଇପାରେ। ସତ କହିଲି କି ନାହିଁ କହିବେ? ଦିନେ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଟିକିଏ ଖୁସି କରିବା ପାଇଁ ତାଙ୍କ ଅଫିସରେ ହେଉଥିବା ଏକ ବଡ଼ ପାର୍ଟିକୁ ସାଙ୍ଗରେ ନେଇଗଲେ। ତାଙ୍କ ସ୍ତ୍ରୀ ଜଣେ ଗୃହିଣୀ ଥିଲେ, ସେ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ସେବା କରୁଥିଲେ, ଆଉ ଜଣେ ସୁଗୃହିଣୀ ଥିଲେ। ସ୍ୱାମୀ ଜଣଙ୍କ ସ୍ତ୍ରୀଙ୍କର ପରିଚୟ କରାଇ ସ୍ତ୍ରୀଙ୍କର ଖୁବ୍ ତାରିଫ କଲେ। ମୋ ସ୍ତ୍ରୀ ସର୍ବଗୁଣ ସମ୍ପନ୍ନା, ଏମିତି ସେ ତାଙ୍କ ସବୁ ସାଙ୍ଗମାନଙ୍କୁ କହିଲେ। ଏମିତି ସ୍ତ୍ରୀ ପାଇଁ ମୁଁ ଗର୍ବିତ, ମୋ ସ୍ତ୍ରୀର ଯେତେ ବି ପ୍ରଶଂସା କଲେ କମ୍ ହେବ। କିନ୍ତୁ ହଠାତ୍ ତାଙ୍କର ଜଣେ ବନ୍ଧୁ ତାଙ୍କୁ ପଚାରିଲେ, ଆଚ୍ଛା କହିଲେ, ଆପଣଙ୍କ ସ୍ତ୍ରୀ କ'ଣ ଜବ୍ କରନ୍ତି? ହଠାତ୍ ସ୍ୱାମୀଙ୍କର ମୁଖମଣ୍ଡଳ ଟିକେ ମଳିନ ପଡ଼ିଗଲା, ସେ ଟିକେ ନିଜକୁ ଲଜ୍ଜା ଅନୁଭବ କଲେ। ଏମିତି ଅବସ୍ଥା ଦେଖିକି ସ୍ତ୍ରୀ ବି ଟିକେ ତଳକୁ ମୁଣ୍ଡ ପୋତି ରହିଲେ, ଆଉ ସେ ବି ଲଜ୍ଜା ଅନୁଭବ କଲେ। କିନ୍ତୁ ନିକଟରେ ଉପସ୍ଥିତ ଥିବା ସ୍ୱାମୀଙ୍କର ଜଣେ ଝିଅ ସାଙ୍ଗ, ସେ ଆସିଲେ, ଆଉ ଏମିତି ତାଙ୍କ ଦୁଇ ଜଣଙ୍କ ମୁହଁକୁ ଚାହିଁକି କହିଲେ, ଗୋଟେ ନାରୀ ଛୁଆଙ୍କ ଖାଇବା ପିଇବା ପାଠପଢ଼ା ଘରର ଭଲ ମନ୍ଦ କୁଣିଆ ମୈତ୍ର ବନ୍ଧୁ ବାନ୍ଧବ ସବୁ କିଛି ହ୍ୟାଣ୍ଡେଲ କରେ, ତେଣୁ ସେ କେବଳ ଗୃହିଣୀ କେମିତି? ସେ ତ ଘରର ପୁରା ହୋମ୍ ମିନିଷ୍ଟର, ଯାହା ବିନା ଘର ଅଚଳ, ଯାହା ବିନା ସଂସାର ରଥ ଚଳିବା ଅସମ୍ଭବ। ତେଣୁ ଗୃହିଣୀ ବୋଲି ଗୋଟେ ନାରୀକୁ ସବୁବେଳେ ଅସମ୍ମାନ କରିବା ଉଚିତ ନୁହେଁ। ସ୍ୱାମୀ ଜଣଙ୍କ ତାଙ୍କ ସାଙ୍ଗଙ୍କ କଥା ଶୁଣି ସ୍ତ୍ରୀ ପାଖକୁ ଆସିଲେ, ଆଉ କହିଲେ, ମାଇ ହୋମ୍ ମିନିଷ୍ଟର, ରିଏଲି ଆଇ ଏମ୍ ପ୍ରାଉଡ୍ ଅଫ୍ ୟୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ। ବାଏ ବାଏ।